ମା ମମି ଆମେ ଚାଣ୍ଡାଳୁଣି କୁଆଡେ ଗଲୁ ବା ଆଖିରେ ବୋଧେ କଦଳୀ କଣ୍ଟାଟା ଗେଞ୍ଜି ହେଇଯାଇଛି। ମା ଆପଣ ପାଇଁ ଚାହା ଆଣିଥିଲି। ଚିନିଟା ବୋଧେ ପକେଇବା ପାଇଁ କି ଭୁଲି ଯାଇଛୁ। ମା ଆପଣଙ୍କ ସ୍ୱାମୀଙ୍କ ଦରମା ମାସକୁ ମାତ୍ର 35 ଟଙ୍କା। ସେଥିରେ ଚିନି କଣ ଏଥିରେ ମୁଁ ବିଷ ବି ପକେଇ ପାରିବିନି। ଆଲୋ ତୁ ମୋ ସ୍ୱାମୀ ଦରମା କେମିତି ଜାଣିଲୁ? ସେଦିନ ଆଲମାରିରୁ ଚୋରିଟା ହେଇଥିଲା ତୁ କରିଛୁ। ମା ଆପଣ ମତେ ଚୋରଣୀ କହିଲେ। ମା ତସଲା ନେସି ଚାଲ ମନ୍ଦିର ଯିବା। ଏଇଟା ବୋଧେ ତସଲା ନୁହେଁ। ତମେ ଯଦି ବେଶୀ ଜାଣିଛ ତାହେଲେ କହୁନ ଦେଖିବା କଣ ମାନେ ଏଇଟା ହଉଛି ଆମର ଯୋଉ କହୁନ ସେତେବେଳେ କଣ ହଉଛ ମା ମୋ ଡାଇଲଗ ମତେ ମରିବୁନି। ହ୍ୟାଲୋ କଣ ମୁଁ ଗୋଟାଏ ଦିନ ପାଇଁ ଘରକୁ ଆସିଲି ମା ସେଟା ସାୱାଟା ସେଥିରେ ଆପଣ କଥା କଣ ହଉଛନ୍ତି? ସପ୍ତମ ପାସ୍ କରି ଆମ ଘରକୁ ଆସିକି ବେଶୀ କଥାବାର୍ତ୍ତା କରୁଛୁ। ମା ମୁଁ ଆପଣଙ୍କ ଘରକୁ ଆସିନଥିଲି କେତେଥର କହିବି ଆପଣ ପୁଅ ମତେ ଟେକିକି ନେଇ ଆସିଥିଲେ। ତୁ ତ ଗୋଟେ ପାଣି ଡ୍ରମ ତ ସବୁ ଟେକିକି ନେଇ ଆଉଛନ୍ତି। ମା ପାନଟା ବଢିଆ ଅଛି ମୁଁ କହୁଥିଲି କି ହେୟାର ଷ୍ଟାଇଲଟା ଏଇଭଳିଆ କରିଥାନ୍ତି। ତୋର ତ ମ୍ୟାଗି ଭଳିଆ ଚୁଟି ତୁ ଚାଉମିନ ଭଳିଆ ଚୁଟି କରିବୁ ବୋଲି କେମିତି ଭାବୁଛୁ? ଆକାଶ କନ୍ୟା ଚିଲିକ ମାଛ ଭାଜିଦେଲି ଲାଞ୍ଜ ଟିକି ମାଛ ଏଠି ଖାଇକି ଆସି ଦେଖୁଛୁ ତମ ପଛ କ୍ୟାମେରା ଆଗରେ ମୋ ପଛ ବିଷୟରେ କହିବା ପାଇଁ କି ସାହସ କରିବ। ମୋ ଶାଶୁମାନେ ମାତ୍ର କିଏ କୋଉଠି ଚଞ୍ଚା ନାଇଁ ମା ତ ଲକେଟଟା ମୁଁ ସଜାଡୁଛି ତୁ ଭାବିଲୁ ମୁଁ କେତେ ମାରି ଦଉଛି। ସରି ମା ଭୁଲ ହେଇଗଲା। ଚାନ୍ସଟା ଆଜି ମିସ୍ ହେଇଗଲା। ଛତୁଆରେ ମୂଷା ଔଷଧ ମିଶେଇ ଗୋଳି ପିଆଇ ଦେବି। ମା କଣ ଛତୁଆ କଥା କହୁଥିଲେ ଆପଣ? ନାଇଁ ଛତୁଆଟା ଗୋଳୁଛି ପିଇବ। କାଲି ଓଷା କରିଥିଲୁ ନା। କେତେ ଭଲ ଶାଶୁ ମୋର। ଯାହା ହଉ ମୋର 5 ଟଙ୍କାଟା ସେଭ୍ ହେଇଗଲା। ଏଇ ପଇସାଟା ତୁ ଚୋରି କରୁଛୁ ନା? ଆଲୋ ଇଏ କି ମା ଆପଣ ଚୋରି ମୁଁ କାଇଁ ଚୋରି କରିବି ଆପଣ? ମା ଆକ୍ଚୁଆଲି ଆପଣ ଭୁଲି ଯାଉଛନ୍ତି ବୋଧେ ଆମେ ନ୍ୟାଚୁରାଲ ସେଲୁନକୁ ଆସିଛି। ଏଠି ସର୍ଭିସ କରିଲେ ଆପଣଙ୍କୁ 50% କ୍ୟାଶବ୍ୟାକ୍ ମିଳେ। ତାହେଲେ ଏଇ 500ଟା ମୋର। ମା ଆପଣ ପଇସାଟା ନେଇ ପାରିବେନି। ସେଇ କ୍ୟାଶବ୍ୟାକରେ ଆପଣ ନିଜର ବି ସର୍ଭିସ କରି ପାରିବେ। ସର୍ଭିସ କରିବ ତା ମାନେ କଣ ମୁଁ ଗାଡି? ନାଇଁ ମା ଆପଣ ତ ହଉଛନ୍ତି ଗୋଟେ ଟ୍ରକ୍। ହେଲେ 2 ଦିନ ହେଇନି ମତେ ଟ୍ରକ୍ କହିଲୁନି। ଖାଲି ତ ବୁଲଡୋଜର କହିବୁ। ଆଜ୍ଞା ହଁ ବିଲକୁଲ ଠିକ ଶୁଣିଲେ। ନ୍ୟାଚୁରାଲ ସିଗ୍ନେଚର ସେଲନରେ ମିଳୁଛି 50% କ୍ୟାଶବ୍ୟାକ୍ ସବୁ ସର୍ଭିସ। ଆଉ ଏଇ କ୍ୟାଶବ୍ୟାକକୁ ଆପଣ ରିଡିମ୍ କରି ପାରିବେ ତାଙ୍କର କୌଣସି ବି ସର୍ଭିସ କରି। ଖାଲି ଗୋଟେ ସେତିକି ଦେ ଅଫର गर्ल्स हेयर कट एट 499 एंड बॉयज हेयर कट एट फ्लैट ₹199। ताले एई रजर सजबाजरे टिके ग्लैम ऐड करिया पे आस जानतो नेचुरल सैलून को पांतु बेस्ट सर्विसेस एट बेस्ट प्राइस। याका सैलून लोकेटेड अछि भुवनेश्वर 10 डिफरेंट प्लेसेस एंड पूरी रे भी मध्य अछि। एठी आपण फेशियल डिटेनिंग हेयर कट मैनिक्योर पेडिक्योर ए टू जेड सब करै परिबे। आ ई जगह एस्थेटिक्स एंड स्टाफ कर सर्विस और बिहेवियर एते भलो के आपण को जागा छाडी जीवा को इच्छा ही होबनी। ताले वेट कम बे एथर रजर टिके एक्स्ट्रा चमकिया पे आ टिके एक्स्ट्रा सुंदर देखा जिया पे आस जानतो नेचुरल सिग्नेचर को निज लुक को एनहांस करके जानतो।